ନନ୍ଦନକାନନ ବୁଲି ଯାଇଥିଲୁ। ନନ୍ଦନକାନନ ସବୁଠାରୁ ଫନି ଆନିମାଲ ଏଇଟା ଦେଖିଲୁ। ୟା ବିଷୟରେ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଆନିମାଲ ନାଁଟି ବି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନେ ନ ଦେଖିଛନ୍ତି ନନ୍ଦନକାନନ ନିଶ୍ଚୟ ଭିଜିଟ୍ କରନ୍ତୁ, ଆଉ ଆନିମାଲଟିକୁ ଦେଖନ୍ତୁ। ୟାର ଫୁଲ୍ ବ୍ଲଗ୍ ଆମ ବ୍ଲଗ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ବ୍ଲଗ୍ଟି ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଥ୍ୟାଙ୍କ ୟୁ।